ପିଲାମାନେ ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବୋରଙ୍କ ପରମାଣୁ ମଡେଲ ବିଷୟରେ ପଢ଼ିବା। ବୋରଙ୍କ ପରମାଣୁ ମଡେଲ ଅନୁଯାୟୀ ପରମାଣୁର ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀକୁ ନ୍ୟୁକ୍ଲିୟସ୍ କୁହାଯାଏ ଏବଂ ନ୍ୟୁକ୍ଲିୟସ୍ର ଚାରିପଟେ ଥିବା ଶୂନ୍ୟ ସ୍ଥାନରେ କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରି ବୁଲନ୍ତି। ଏହି କକ୍ଷପଥ ବା ସେଲ୍କୁ ଶକ୍ତି ସ୍ତର କୁହାଯାଏ। ଏହାକୁ KLMN ଦ୍ୱାରା ସୂଚିତ କରାଯାଏ। ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ବେଳେ ଏମାନେ ଶକ୍ତି ବିକିରଣ କରନ୍ତି ନାହିଁ। ବୋର୍ ଓ ବରିଙ୍କ ଇଲେକ୍ଟ୍ରନ୍ ସଜ୍ଜା ଅନୁଯାୟୀ ଏମାନେ 2n² ନିୟମ ଅନୁସାରେ ସଜେଇ ହୋଇ ରୁହନ୍ତି। ତେଣୁ K ସ୍କେଲରେ 2ଟି, L ସେଲ୍ରେ ସର୍ବାଧିକ 8ଟି ଇଲେକ୍ଟ୍ରନ୍, M ସେଲ୍ରେ 18ଟି ଇଲେକ୍ଟ୍ରନ୍ ଏବଂ N ସେଲ୍ରେ ସର୍ବାଧିକ 32ଟି ଇଲେକ୍ଟ୍ରନ୍ ରହିପାରିବେ। କିନ୍ତୁ ଆମର ବାହ୍ୟତମ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ୍ ରହିପାରନ୍ତି ଏବଂ K ସେଲ୍ରେ ସର୍ବାଧିକ 2ଟି ରହିପାରିବେ। 118ଟି ମୌଳିକ ମଧ୍ୟରୁ ପ୍ରଥମ ମୌଳିକଟି ହେଉଛି ଆମର ଉଦ୍ଜାନ ବା ହାଇଡ୍ରୋଜେନ୍। ଏହାର କେବଳ ଗୋଟିଏ ମାତ୍ର ଇଲେକ୍ଟ୍ରନ୍ ରହିଥାଏ ଏବଂ ସେ ଦ୍ୱିତୀୟଟି ହେଉଛି ହିଲିୟମ୍। ଏହାର 2ଟି ଇଲେକ୍ଟ୍ରନ୍ ରହିଥାଏ ଏବଂ ଏହାର ବାହ୍ୟତମ କକ୍ଷ ସମ୍ପୂର୍ଣ୍ଣ। ଏହିପରି ବୋରନ୍ର ଇଲେକ୍ଟ୍ରନ୍ ସଂଖ୍ୟା ଦେଖିପାରୁଛ ତୁମେ 5ଟି ଇଲେକ୍ଟ୍ରନ୍। କାର୍ବନର 6ଟି ଇଲେକ୍ଟ୍ରନ୍ ସଜେଇ ହେଇକି ଅଛନ୍ତି ଏବଂ କାର୍ବନର ପ୍ରଥମ କକ୍ଷରେ ସେଥିପାଇଁ K ସେଲ୍ରେ 2ଟି, L ସେଲ୍ରେ 4ଟି ଇଲେକ୍ଟ୍ରନ୍ ରହିଛନ୍ତି। ସେହିପରି ଅକ୍ସିଜେନର 8ଟି ମଧ୍ୟରୁ 2ଟି ଏବଂ 6ଟି ଏହିପରି ସଜ୍ଜିତ ହୋଇକି ରହିଛନ୍ତି। ସେହିପରି ସୋଡ଼ିୟମର 2, 8, 1 ଏବଂ କ୍ଲୋରିନ୍ର 2, 8, 7 ଏହିପରି ଶକ୍ତି ସ୍ତର ଅନୁଯାୟୀ ସଜେଇ ହୋଇଛନ୍ତି। ପିଲାମାନେ ତୁମେ ଏଥର ପ୍ରଥମ 20ଟି ମୌଳିକକୁ ମନେ ରଖିବ ଏବଂ ଏହାକୁ ଲେଖିବ।